ତାହା ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତାହା ଜାଣିବା ପୂର୍ବରୁ ଆପଣଙ୍କୁ ମାତ୍ର ଛୋଟିଆ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଦ୍ୱାରା ଆପଣ ବୁଝିପାରିବେ। ନହେଲେ ଅଧ୍ୟଜ୍ଞାନ ଅତି ଭୟଙ୍କର ହୋଇଥାଏ, ସେହିପରି ଆପଣ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ପଡ଼ନ୍ତି। ତ ଚାଲନ୍ତୁ ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଯୁବଗୋଷ୍ଠୀକୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହିଭଳି ଏକ ଯୋଜନା ମାଧ୍ୟମରେ ଏବେ ସେମାନଙ୍କୁ ଏଠାରେ 1500 ଟଙ୍କା ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ସରକାର। ଏହି ଯୋଜନାରେ ଅନେକ ଦିନ ପୂର୍ବରୁ କାର୍ଯ୍ୟକାରୀ ହୋଇ ସାରିଥିବା ବେଳେ ଦେଖନ୍ତୁ, ଏହି ଯୋଜନାଟା କ'ଣ 2016 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। ଆଜି ଚାହିଁଲେ କି ଯେଉଁ +2 ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ କ'ଣ ବେକାରୀ ହୋଇ ବୁଲୁଛନ୍ତି ଏବଂ ସେମାନେ କୌଣସି ଜବ୍ ତ ପାଇନାହାନ୍ତି, ମଧ୍ୟ କୌଣସି ଭତ୍ତାରୁ 1500 ଟଙ୍କା ପାଇବେ ବୋଲି ମୁଁ ଆଜି ଭିଡ଼ିଓ ବନାଇବା ପାଇଁ ଜଣାଇବା ପାଇଁ ଚାହିଁଲି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଜଣାଇ ନାହାନ୍ତି। ତ ଏହାକୁ ନେଇ ଏବେ ବି ଅନେକ ଅବଗତ ନାହାନ୍ତି। ଏହି ଯୋଜନାରେ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ସରକାର କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦେଇଛନ୍ତି। ତେବେ କେଉଁମାନେ ଏହାର ଲାଭ ପାଇପାରିବେ, ଏଥିପାଇଁ କ'ଣ ସବୁ ମାନଦଣ୍ଡ ରହିଛି ତାହା ଜାଣିବା ଜରୁରୀ। ଏହି ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ସହ ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଯାହାଦ୍ୱାରା ଯୋଗ୍ୟ ଯୁବକ ଯୁବତୀ ବା ଆୟୋଜିକୁ ନିଯୁକ୍ତି ମିଳିପାରୁଛି। ଏହି ଯୋଜନାରେ ବେକାରୀକୁ ଯୁବତୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି ଯୋଜନା ମାଧ୍ୟମରେ ବେକାରୀ ଓ ଯୁବକ ଯୁବତୀଙ୍କୁ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ମିଳିପାରୁଛି। ଏହି ଯୋଜନାର ଲାଭ ଉଠାଇବାକୁ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଏହି ଯୋଜନାରେ ବେକାରୀ ଓ ଯୁବକ ଏବଂ ଯୁବତୀଙ୍କ ମାସକୁ 1000ରୁ 1500 ଟଙ୍କା ଯୋଗାଇ ଦିଆଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏହି ଭତ୍ତା କିମ୍ବା ଏହି ଯେଉଁ ବେକାରୀ ଯୋଜନାଟି ରହିଛି 1500 କିମ୍ବା 1000 ଟଙ୍କା ତାହା ମିଳିବ। ଯେତେବେଳେ ଆପଣ ଚାକିରି କିମ୍ବା ଜବ୍ ପାଇଯିବେ ସେତେବେଳେ ଆପଣଙ୍କୁ ସେ ଜବ୍ର ଟଙ୍କା ମିଳିବ, ବଟ୍ ଏହି ଯେଉଁ ଭତ୍ତା ଟଙ୍କାଟି ତାହା ମିଳିବ ନାହିଁ ମଧ୍ୟ ରହିଛି। ଚାକିରି ମିଳିବା ପରେ ତା ରୋଜଗାର କ୍ଷମ ହେବା ପରେ ଏହି ରାଶି ପ୍ରଦାନ କରାଯିବ ନାହିଁ। ଯୋଜନାର ଲାଭ ଉଠାଇବା ପାଇଁ ତାର ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଲାଗିଛି ତାହା ଜାଣିନେବା। ଆଧାର କାର୍ଡ଼, ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, EWS ପ୍ରମାଣପତ୍ର, ପାଠ୍ୟକ୍ରମ ପୁସ୍ତକ ପ୍ରମାଣପତ୍ର, ମୋବାଇଲ ନମ୍ବର ସହ ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ ପେଜ୍ର ପ୍ରଥମ ଫଟୋ ଆବଶ୍ୟକ ରହିଛି ବୋଲି ମଧ୍ୟ ସୂଚନା ରହିଛି। ଏହି ଯୋଜନା ଲାଭ ଉଠାଇବା ପାଇଁ ସ୍ୱତନ୍ତ୍ର ସରଳ। ଏଥିପାଇଁ ପ୍ରଥମେ ରୋଜଗାର ସିଂହମର ଅଫିସିଆଲ ୱେବସାଇଟ୍କୁ, ଯେଉଁଟା ବେକାରୀ ଭତ୍ତା ରହିଛି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ।